ବିବାହ ହେଲ, ତମେ ଅଫିସ ଯାଇଛ, ଘରକୁ ଆଇଲା ବେଳକୁ ଆଉ ଗୋଟାକେ ଧରିକି ଶୋଇଥିବ ତାଙ୍କୁ। ଏଭଳିଆ ଆମ ଭାରତ ନୁହଁ, ଆମ ଓଡ଼ିଶା ନୁହଁ। ଆମ ପରମ୍ପରା କ୍ଲିନ୍, ରାମ ସୀତା କ୍ୟାରେକ୍ଟର ଆମର। ଆମେ ଆମ ପରିବାରକୁ ସମ୍ମାନ ଦେଉ, ସ୍ତ୍ରୀକି ସମ୍ମାନ ଦେଉ, ସ୍ତ୍ରୀ ମଧ୍ୟ ସ୍ୱାମୀକି ସମ୍ମାନ ଦିଏ। ତେଣୁକରି ଆମେ ଫରେନ୍କୁ ଅନୁସରଣ କରିବା ଉଚିତ ନୁହଁ, ନେକେଡ଼ ଡ୍ୟାନ୍ସ କରିବା ଉଚିତ ନୁହଁ, ପାର୍କରେ ଯେଉଁ କୁଣ୍ଡିଆ କୁଣ୍ଡି ହେଉଛନ୍ତି ସେଭଳିଆ ହେବା ଉଚିତ ନୁହଁ, ଯେଉଁଠି ଯେଉଁଠି ଡ୍ରାମା ଫାମାରେ କିସ୍ ମରାମରି ସେ ବି ହେବା ଉଚିତ ନୁହଁ। ଫିଲ୍ମରେ ବି ଯେଉଁ କିସ୍ ମରା ହଉ, ତାକୁ ବି ବନ୍ଦ କରିବା ଉଚିତ। ଓଡ଼ିଶାବାସୀ ଶୁଣିଥା, 77 ମସିହା ଜୈନଙ୍କ ମନ୍ଦିର ଅଛି ଖଣ୍ଡଗିରି ଉପରେ, ନଙ୍ଗଳା ମୂର୍ତ୍ତି, ଜୈନ ସମ୍ପ୍ରଦାୟ। 200 300 ମାଘ ସପ୍ତମୀ ବାସୀ ଖଣ୍ଡଗିରି ମେଳା ଯୋଉଦିନ ଜମେ, ତା ପରଦିନ ଉଲଗ୍ନ ହେଇକି ଏମିତି ବୁଲିବେ, ପୁରା ଦିହରେ ବସ୍ତ୍ର ନାହିଁ। 200 250 ଯୁବକ ବୁଢ଼ା ଏମିତି ନଙ୍ଗଳା ହେଇକି ବୁଲିବେ। ମୁଁ ନୂଆ ଏମଏଲଏ ହେଇଥାଏ। ଆମ ସେ ଯାତ୍ରା କମିଟି ଜଣେ ଆଇଙ୍ଗିଣିଆ, ତାଙ୍କ ଘର ପୂର୍ଣ୍ଣ ସୁନ୍ଦରାୟ। ସେଠୁ କହିଲେ, ଚାଲନ୍ତୁ ଆମେ ତାଙ୍କୁ ଅନୁରୋଧ କରିବା, ନଙ୍ଗଳା ହେଇ ବୁଲି ପାରିବେନି ଏ ମାଟିରେ। ଆମେ ଯେତେବେଳେ ତାଙ୍କୁ ରିକ୍ୱେଷ୍ଟ କରୁ, ସେ ଓଲଟ ବାଡ଼େଇଲେ ଯେ ସେ ପୂର୍ଣ୍ଣ ସୁନ୍ଦରା ଦୁଇ ତିନି ଜଣକୁ। ଆମେ 500ରୁ ଉର୍ଦ୍ଧ୍ୱ ଲୋକ ଥିଲୁ, କୁଢ଼େଇଲୁ ତ ଆଉ। ସେଇ କୁଢ଼େଇଆରେ ଆଉ ଦିନେ ନଙ୍ଗଳା ଆମେ ଖଣ୍ଡଗିରି ଯାତ୍ରାରେ ଦେଖିନୁ। ତାହେଲେ ଆପଣଙ୍କ ହଗା ନଗା ମାଡ଼। ଦି ହଗା ନଗା, 32 ଜଣ ଗଲେ ଥାନାକୁ, 32 40 ଜଣ ଗଲେ ଡାକ୍ତରଖାନା। ତେଣୁ ଆମ ଯାତ୍ରା ପରମ୍ପରା ଏଇଠୁ ଆରମ୍ଭ, ଆମ ଅଞ୍ଚଳବାସୀଙ୍କର ଖଣ୍ଡଗିରିରେ ଆରମ୍ଭ, ବରୁଣେରେ ଶେଷ ରଜ ବେଳେ। ତେଣୁ ଏଠି ଆମେ ଅସଭ୍ୟତା ଏବଂ ନଙ୍ଗୁଳି ନାଚ ଦେଖେ, ଏସବୁକୁ ଆମେ ପ୍ରଶ୍ରୟ ଦେବୁ? ନାଇଁ ନାଇଁ, ବିଲକୁଲ। କାହାକୁ ପୁରୁଷ ଏଠି, ପୁରୁଷ କ'ଣ ନାରୀ କ'ଣ, କାହାକୁ ପ୍ରଶ୍ରୟ ନୁହଁ। ଇଏ ଆମ ପରମ୍ପରା, ଇଏ ହେଉଛି ଆମ ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ଏଠି ଉଲଗ୍ନ ଶବ୍ଦ ପ୍ରଶ୍ନ ଉଠୁନି। ବୁଲା କୁକୁରଙ୍କୁ ସୁପ୍ରିମକୋର୍ଟ କହୁଛନ୍ତି ବୁଲିଲେ ସରକାର ଦାୟୀ ହେବେ କାମୁଡ଼ି। ନାଇଁ, ଦେବା ଦରକାର। ଏ ସରକାର କିଛି କରୁନାହାନ୍ତି। କୁକୁର ଗୁଡ଼ା ଯୁଆଡ଼େ ଦେଖିବ ସିଆଡ଼େ ବୁଲୁଛନ୍ତି। ହଁ, ତାଙ୍କ ପାଇଁ ତମେ ଷଣ୍ଢ ପାଇଁ କରିଛ, ତମେ କୁକୁର ପାଇଁ କରିଦିଅ। ଆଉ କ'ଣ କରିବା? ଜୀବ ହତ୍ୟା ହେଲେ ହଉ ବରଂ ଗୋଟେ ଜାଗା ରଖ। ଆଉ କେତେ ଲୋକ ମରିବେ? ପ୍ରତିଦିନ ହିସାବ ଦେଖା ହେଉଥିଲା, ତିନିଟା ଲୋକ ମରୁଛନ୍ତି ଓଡ଼ିଶାରେ କୁକୁର କାମୁଡ଼ାରେ। କ'ଣ କଥା ଇଏ? ତେଣୁ ବନ୍ଦ ହେବା ଉଚିତ।